ନମସ୍କାର ସାଙ୍ଗମାନେ, ଆଜି ସକାଳୁ ବାହାରି ଚାଲିଲି କୁଆଡେ, ଚାଲନ୍ତୁ ଦେଖିବା। କୁଆଡେ ଆଉ ଯିବି, ଡାକରା ଆସିଥିଲା ଲୋଇ ଭାଉଜଙ୍କ ଘରୁ। ପହଞ୍ଚୁ ପହଞ୍ଚୁ ଲାଡୁଲୁ ଦୌଡି ଆସିଲେ ପାଖକୁ। ତାପରେ କଣ ତ ସବୁ କହିଗଲା ଆଉ। ଇଏ କିଏ? ମାମା, ମୁଁ କିଏ? ନାନୀ। ବଳକା ଅରୁଆ ପଖାଳକୁ ନେଇ ମୁଁ ବନେଇଥିଲି ଟଙ୍କ ତୋରାଣୀ। ବେଲାରେ ନେଲି ଲୁଣ, ସେଥିରେ ଚକଟି ଦେଲି କଞ୍ଚା ଲଙ୍କା, ଫାଳେ ଲେମ୍ବୁ ଚିପୁଡି ସେଥିରେ କୋରି ଦେଇଥିଲି ଅଦା, ସେଥିରେ ଟିକେ ଚୁନ ଚୁନ କଟା ହୋଇଥିବା ଧଣିଆ ପତ୍ର ମିଶେଇ ଦେଇଥିଲି। ପରିଶେଷରେ ବାସି ପଖାଳକୁ ଚକଟି ସେଥିରେ ମିଶେଇ ଦେଇଥିଲି ଦଳା ହୋଇଥିବା ଧଣିଆ ପତ୍ର, ଲେମ୍ବୁ, କଞ୍ଚା ଲଙ୍କାର ପାଗକୁ। ଓଃ କି ବାସ୍ନା! ସେଥିରେ 3ରୁ 4 ଡଙ୍କି ଦହି ପକେଇଲା ପରେ ରେଡି ହେଇଗଲା ସୁସ୍ୱାଦୁ ଟଙ୍କ ତୋରାଣୀ। ତାକୁ ସବୁ ମିଳିମିଶି ଖାଇବା ସମୟରେ ଲାଡୁଲୁ ଆଣି ବଢେଇ ଦେଇଥିଲା ଗ୍ଲାସଟି, ସେଥିରେ କୁଆଡେ ସେ ଟଙ୍କ ତୋରାଣୀ ପିଇବ। ସନ୍ଧ୍ୟାବେଳେ ଭାଉଜ ବନେଇ ଦେଇଥିଲେ ଗରମା ଗରମ ଚା। ଚା ପିଇଲା ବେଳକୁ ଲାଡୁର ଚାଲିଥିଲା ଖେଳ। ତାପରେ କଟା ହୋଇଥିଲା ଲାଲ ଲାଲ ତରଭୁଜ, ତାକୁ ଖାଇ ଗୁଲିକଟି କରି ଫେରି ଆସିଲୁ ଘରକୁ। ସାଙ୍ଗମାନେ, ଆଜିର ଭିଡିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୁଁ ଏଇ ସମ୍ବଲପୁରୀ ଡ୍ରେସ୍ ମେଟେରିଆଲଟି ପ୍ରଡକ୍ଟ ପେଜରେ ଟ୍ୟାଗ କରିଦେଇଛି, ଅର୍ଡର କରିପାରିବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।